ପଠେଇଲୁ ସାର ଗୋଟେ କିଅଁ କହିଲେଣି ଆଉ ଦାଦା କହୁଛନ୍ତି ଶୁଣିବା କଥା ପନ୍ଦର ମାସରେ ଏମିତି ଗୋଟେ ଷ୍ଟାଡିୟମ ହେଇପାରିବ କି ଏତେ ବଡ଼ ଷ୍ଟାଡିୟମ ପନ୍ଦର ମାସରେ ଓଡ଼ିଶା କରିକି ଦେଖେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ ପ୍ରାଉଡ ଅଫ୍ ଓଡ଼ିଶା ଏଠି କ'ଣ ଉପର ସିଲିଙ୍ଗ କେତେବେଳେ ଟୋଟାଲ ଗଳି ପଡ଼ିବ ହଉ ଏଇଠି ବା ପାଣି ଗଡ଼ିକି ଭିତରେ ବନ୍ୟା ହେଇଗଲାଣି ଆଉ ଫିଲ୍ଡର ଅବସ୍ଥା ଯାହା ଆପଣ ଦେଖୁଛନ୍ତି ନିକଟରେ ଏଇଠି ହକି ଖେଳ ଚାଲିଥିଲା ବୁଝିପାରିଲେ କି ନାହିଁ ହଠାତ୍ କରି ଟିକେ ଆମର ବାଦଲ ଝାଡ଼ି ହେଇଗଲା ଆଉ ତାପରେ ବୁଝିଲେ କିନ୍ତୁ ଷ୍ଟାଡିୟମର ଅବସ୍ଥା ଢିଲା ଷ୍ଟାଡିୟମର ଅବସ୍ଥା ଢିଲା କ'ଣ ଏଇ ବର୍ଷା ଯୋଗୁଁ ହେଇଯାଇଛି ଆରେ ନୂଆ ନୂଆ ଯେତେବେଳେ ହେଇଥିଲା ଛଅ ମାସ ହେଲାଣି ସେ ଯୋଉ ବଡ଼ ମୋଟା ସ୍ଟାଚୁରା ଠିଆ ନଥିଲା ସିଏ ପୁରା ମୁଣ୍ଡ ବୁଲେଇ ତା ବିପି ହାଇ ହେଇଗଲା ଗଳି ପଡ଼ିଛି ଗଳିଶ ଗଳିଛି ତାକୁ ମଧ୍ୟ ଜ୍ୱର ଥଣ୍ଡା ହେଇଛି ତାକୁ ସବୁ ଘୋଡ଼େଇ ବି ଦେଇଛନ୍ତି ଦେଖୁ ବିପି ହାଇ ହେଇଗଲା ମୁଣ୍ଡ ବୁଲେଇ ଗଳି ପଡ଼ିଲା ତ ଲୋକମାନେ ଭାବିଲେ କାଳେ ତାକୁ ଜ୍ୱର ଫର ହବ ବର୍ଷା ପାଗ ହଉ ତାକୁ ଘୋଡ଼େଇ ଦେଇଛନ୍ତି ଠିକ ଅଛି ଯେ ଆରେ ଏଠି କ'ଣ ଗିନିଜ୍ ବୁକ୍ ରେକର୍ଡ ହେଇଥିବା ଷ୍ଟାଡିୟମ ଏଠି କ'ଣ ଷ୍ଟାଚ୍ୟୁ ମୁଣ୍ଡ ବୁଲେଇ ଗଳି ପଡ଼ୁଛି ଛାତ ଗଳି ପଡ଼ୁଛି ପାଣି ଢାଳି ହେଇଯାଉଛି ଫିଲ୍ଡ ଖରାପ ହେଇଯାଉଛି ସତ କଥା ଭାଇନା ଯାହା କହିଲେ ଆଉ ଗ୍ରିନିଜ୍ ବୁକ୍ ରେକର୍ଡ ଜିନ୍ଦା ଏକା ହେଇନି କିଏ ଏତିକି ଦିନରେ ଏତିକି ବଡ଼ ଜାଗାଟା ଆମେ ଛିଡ଼ା କରିଦେଲୁ ପୁଣି ସେଇଟା ବି କହିବେ ଏତିକି ଦିନରେ ଏଡ଼େ ବଡ଼ ଜାଗାଟା ପେଟେଇ ପଡ଼ିଲା ଭାଇନା କ'ଣ କହିଲେ ସିନା କହିଲେ ଏଇଠି ବା ସାର କହିଲେଣି ମଞ୍ଜି କଥା ମଝିରେ ପିଚ୍ ମଧ୍ୟ ଦବି ଯାଇଥିଲା ମଧ୍ୟ ମଧ୍ୟ ଆଲୋଚନା ହେଇଥିଲା ଯାହାକୁ ଜେକ୍ ଲଗେଇକିରି ଉଠେଇକି ରଖା ହେଇଥିଲା ବୋଲି ଗୋଟେ ଆଲୋଚନା ବାହାରିଥିଲା ମୁଁ ବଡ଼ କଥା ହେଲା ଏସବୁ ଦେଖିବ କିଏ ରାଉରକେଲା ଗଣମାଧ୍ୟମକୁ ପୁରା ଛଡ଼ାଗଲା ନାହିଁ ଭିତରକୁ ଏବେ ବି ଆପଣ ଯାଆନ୍ତୁ ସେ ଗେଟ୍ ଭିତରେ ଆମକୁ ଯାଇପାରିବେ ନାହିଁ ପୁରା ଷ୍ଟ୍ରିକ୍ଟ କରାହେଇଛି ଗଣମାଧ୍ୟମକୁ ଭିତରକୁ ଛଡ଼ା ହେବନି ଲୋ ସତରେ ବା ଆଜ୍ଞା ବିଶ୍ୱାସ କରିବେ ଆପଣ ଯେଉଁ କଥାଟା କହିଲେ ମାତ୍ର ମୁଁ ଆଗରୁ ସେଟା ଜାଣିଥିଲି ଆଗରୁ କ'ଣ କହିଥିଲେ କୌଣସି ଗଣମାଧ୍ୟମ ସେ ସ୍କୁଲକୁ ଯାଇପାରିବନି କୌଣସି ଗଣମାଧ୍ୟମ ସେ ହସ୍ପିଟାଲକୁ ଯାଇପାରିବନି ଏବେ କହିଲେଣି କୌଣସି ଗଣମାଧ୍ୟମ ସେଇ ଭିତରକୁ ଯାଇପାରିବେନି ଦେଖେଇ ଦେବେ ହଁ କେଉଁଠି ଖାଲ ଢିପ ହେଇଛି କେଉଁଠି ଦବି ଯାଉଛି ଆପଣ ଯେଉଁ କହୁଛନ୍ତି ଯେଉଁ ମେସିନ୍ ନଗେଇ ଉଠେଇଲେ ସେଇଟା ଦେଖେଇ ଲୋକଙ୍କ ଆଗରେ ଦେଖେଇଦେବେ ଆଉ ଇଜ୍ଜତ ଦୁଇ ଟଙ୍କା ହେଇଯିବନି ଆଚ୍ଛା ମୋତେ ଗୋଟେ ଟିକେ ସିମ୍ପୁଲରେ ଟିକେ ବୁଝେଇଦେଲେ ଆଜ୍ଞା ସ୍କୁଲ ଗଲେ ପିଲାଙ୍କର ପାଠପଢ଼ା ଡିଷ୍ଟର୍ବ ହେଉଥିଲା ଓକେ ହସ୍ପିଟାଲ ଗଲେ ରୋଗୀମାନେ ଅସ୍ତବ୍ୟସ୍ତ ହେଇପଡ଼ିବେ ଡାକ୍ତର ରୋଗୀ ଦେଖିବାକୁ ଡିଷ୍ଟର୍ବ ହେବେ ରୋଗୀ ଏମାନଙ୍କୁ ଦେଖିଥିଲେ ଡିଷ୍ଟର୍ବ ହେଇଯିବେ ଓକେ ଏ ପଡ଼ିଆରେ କିଏ ଡିଷ୍ଟର୍ବ ହେଉଛି କି ଓହୋ ସେ ଯୋଉ ବଡ଼ ମଣିଷଟା ଗଳି ପଡ଼ିଲା ସେ ବା ଗଳି ପଡ଼ିଲାଣି କେବେଠୁ ସିଏ କ'ଣ ଅଛି ସେ ଓଲଟିକି ପଡ଼ିଛି ଆଉ କିଏ ଡିଷ୍ଟର୍ବ ହେବ ନା ତମର ସବୁ ଘଟଣା ଜଣେଇଦେବେ ନକ ବୋଲି ତମେ ଆମକୁ ଭିତରକୁ ଛାଡ଼ୁନ ହେଲେ କ'ଣ ହେବ ଲୋକମାନେ ପରା ଆଇକି କହୁଛନ୍ତି କିଲୋ ଏଇଠି ପୁରା ଜିରା ଫୁଟିଲେ ବାସନା ହବ ଆଉ ରାଉରକେଲା ବାସୀ ମାନେ କିଏ ପାଗଳ ତାଙ୍କର ଏତେ ଟଙ୍କା ଖର୍ଚ୍ଚ କରିକି ଏଡ଼େ ବଡ଼
ଜିନିଷ ଛିଡ଼ା କରିବ ବାହା ବାହା ନବ ଦେଖିଲା ବେଳକୁ ସବୁ ଜିନିଷ ଛଅ ମାସ ପରେ ପେଟେଇ ପଡ଼ିବ ତାଙ୍କେ କହିବେନି ହେଇଟି ବା କହିଲେଣି ମୁଖ୍ୟମନ୍ତ୍ରୀ କହୁଛନ୍ତି ନିର୍ମଳ ଶାସନ ସ୍ୱଚ୍ଛ ଶାସନ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ରାଉରକେଲାର ଜଣେ ଜନତା ହିସାବରେ ରାଉରକେଲା ଜନ୍ମଗ୍ରହଣ କରିଥିବା ଏଠି ନିଜର ଆଜୀବିକା ନିର୍ବାହ କରିଥିବା ଏବଂ ହୁଏତ ଆମେ ଏଇ ମାଟିରେ ମିଶିଯିବୁ ରାଉରକେଲା ଜନତା ଯେ ମୋର ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଅଛି ତାଙ୍କର ସ୍ୱଚ୍ଛ ଭାବ ନିର୍ମଳ ଭାବ ଦେଖାନ୍ତୁ ଆଜ୍ଞା ଏଇ ସବୁ କଥାରୁ ମୁଁ ଗୋଟେ କଥା ଉପନୀତ ହେଲି ଆଙ୍କେ ଯୋଉଟା ପ୍ରିପେୟାର କରୁଛନ୍ତି ସବୁ ଢିଲା ହେଇଯାଉଛି ମାନେ ଯୋଉ ଟି ଫର ଟ୍ରାନ୍ସପରେଣ୍ଟ ମତେ ଲାଗୁଛି ଟି ଫର ଟାଉଟର ଭୁଲ ହେଇଗଲା ମୁଁ କ'ଣ କରିବି ମୋ ମନରୁ ଯାହା ବାହାରୁଛି ମୁଁ କହିଦେଉଛି ଆଉ ସତ କଥା ସ୍କୁଲର କାନ୍ଥ ଭୁଷୁଡ଼ି ପଡ଼ୁଛି ଭାଗ୍ୟକୁ ପିଲା ନାହାନ୍ତି ହସ୍ପିଟାଲ ଆଣ୍ଠେଇ ପଡ଼ୁଛି ଦେଖିଲା ବେଳକୁ ନାହିଁ ଗୋଟେ ଷ୍ଟାଡିୟମ ଦେଖାଇଥିଲି ପୂର୍ବରୁ ହେତୁ ଅଛି ଟି ଟୋଟାଲି ନୂଆ ଆରମ୍ଭ ହେଇଛି ମୂଳରୁ ଷ୍ଟାଡିୟମ ମାନେ କିଛି ହେଇନି ସେ ଧୋଇ ହେଇଗଲାଣି ଯେମିତି ମାଟି ଘର ହେଇଟି ଏବେ ଦେଖନ୍ତୁ ଗ୍ରୀନିସ୍ ବୁକ୍ ରେକର୍ଡ ହେଇଥିଲା ସିଏ ବି ଭାସିଗଲାଣି